ମୁଁ ଜଣେ ସରକାରୀ କର୍ମଚାରୀ ଗରିବ ଲୋକ କ୍ଲାସ୍ 4 ଏମ୍ପ୍ଲୟି 30/11/1988 ମସିହାରେ ମୁଁ ଚାକିରି କରିଥିଲି ଟଙ୍କା 500 ଦରମା। ମୋ ସ୍ତ୍ରୀ ଘର ହେଉଛି ରେଙ୍ଗୋଳ। କୁନିଆ ଷଡ଼ଙ୍ଗୀ ଝିଅ, କୁନିଆ ଷଡ଼ଙ୍ଗୀ, ଭାସ୍କର ଷଡ଼ଙ୍ଗୀ ଆଉ ଗୋଟେ ବାସୁଦେବ ଷଡ଼ଙ୍ଗୀ। ଏମିତି ସେ ତାଙ୍କର ମାନେ ଗୋଟେ କୁଟୁମ୍ବ ଏକତ୍ରିତ ରକ୍ତର ପରିବାର। ପରିବାର ପରେ ଯେଉଁ ଅଜୟ କୁମାର ଷଡ଼ଙ୍ଗୀ ଭାଇନା ହେଉଛନ୍ତି IPS ସିକ୍ୟୁରିଟି ସ୍ପେଶାଲ ବ୍ରାଞ୍ଚରେ ଚାକିରି କରିଥିଲେ। ତାପରେ ତାଙ୍କର ଦଦେଇ ପୁଅ ଭାଇ କ'ଣ ବଙ୍କିନା ଭାଇନା, ଆଉ ଭଲ ନା ଆଜ୍ଞା ଜାଣିନି। ସେ ଥିଲେ ନିରାକାରପୁର ହାଇସ୍କୁଲ ହେଡ଼ମାଷ୍ଟର। 150 କି 60-70 ଲକ୍ଷ ଟଙ୍କା ଏଇ 2 ବର୍ଷ ତଳେ ରିଟାୟାର କଲେ। ଝିଅ ରହିଲା ମୋଟରୀ ହାଇସ୍କୁଲରେ, ଏବେ ଦରମା 60,000 ପାଉଛନ୍ତି। ସମ୍ପତ୍ତି ବାଡ଼ି ଯଥେଷ୍ଟ। ବିରଞ୍ଚି ଧୀରୁ ମୋ ନିଜ ଶଳା, ତାଙ୍କ ପାଖରେ ବି ସମ୍ପତ୍ତି ଯଥେଷ୍ଟ। କିନ୍ତୁ ମୋ ସ୍ତ୍ରୀ ହେଉଛି ମାନେ ପ୍ରମୋଦିନୀ ଷଡ଼ଙ୍ଗୀ। ବାପ ଘରକୁ ସବୁବେଳେ ମୁଣ୍ଡ ଉପରେ ବସେଇଛି, କିନ୍ତୁ ହେଲେ ଆଜ୍ଞା ସାରେ ରିକ୍ୱେଷ୍ଟ କରୁଛି, ମୁଁ ଗୋଟେ ଗରିବ ଲୋକ, ମୋର ସ୍ୱାମୀ ପରିଚିତ ଝିଅ ମୋ ପାଖରେ, ଯାହା ମୁଁ ଜଣେ କ୍ୟାନ୍ସର ରୋଗୀ। ମୋର ଯାହା ସର୍ବସ୍ୱ ମୋର ପଇସା ଆସିଲା ମୁଁ ସେଇଥିରେ ପିଲାଙ୍କୁ ଚଳେଇବି, ମୋ ଦୁଃଖ ସୁଖ, ମୋର ନିଜର ଖର୍ଚ୍ଚ। ମୁଁ ଏବେ ଅପରେସନ୍ ହେଇଛି ଆଜ୍ଞା, 5 ଲକ୍ଷ ଖର୍ଚ୍ଚ, ଲାଇଟ୍ 30ଟା ପଡ଼ିବ। ଏ ମାଇକିନା ସବୁବେଳେ ମୋର ଏଇ ଯେଉଁ ସ୍ତ୍ରୀ ମାଇକିନା କହିଲେ ଆଜ୍ଞା ଏଇଟା ମୋର ଭୁଲ। ମୋ ସ୍ତ୍ରୀ ସବୁବେଳେ ମୋରି ଉପରେ ଜୁଲମ ଯେ ତମେ ମୋତେ ଟଙ୍କା ଦିଅ। କିନ୍ତୁ ୟାର ମୁଁ ବାପଘର ସହିତ ମୁଁ ଲିଙ୍କ ରଖିବି, ମୋ ଭାଇମାନଙ୍କ ପାଖରେ ଲିଙ୍କ ରଖିବି, ମୋ ବାପଘରକୁ ମୁଁ ଯିବି। କିନ୍ତୁ ବାପଘର ଆଜ୍ଞା କେହି ପଚାରିଲେନି। ମୁଁ ଜଣେ ଏଡ଼େ ବଡ଼ କ୍ୟାନ୍ସର ପେସେଣ୍ଟ, ମୋ ପାଖକୁ କେହି ଆସିଲେନି। ଆଉ ମୋର ଗୋଟେ ସଢ଼ୁ ଚାଇଁପୁର, ତାର 3 ଭାଇ, ଗୋଟେ ଭାଇ ଥିଲା ଲିଙ୍ଗରାଜ ଥାନା SI। କାହିଁରେ କ'ଣ ସମ୍ପତ୍ତି ବାଡ଼ି ଭଲ ମନ୍ଦ ମୁଁ ଯଦି ଟିକିଏ କ'ଣ କହିଦେଲି, ମୋତେ ଏବେ ଆଜ୍ଞା ବହୁତ ଭର୍ତ୍ସନା କରି ଅଭାଷାରେ ଶୋଧିଲା ଯେ ତୁ ଶଳା ମରିଗଲେ ମୋର କ'ଣ ହେଇଯିବ। ମୁଁ ଆଜ୍ଞା ତା ସହିତ ମୋର ଆଉ ସମ୍ପର୍କ କିଛି ନାହିଁ। ତାପରେ ଶଳାକୁ ଫୋନ୍ କଲି ଯେ ମୁଁ ଆରେ ଏମିତି ଘଟଣା ମୋର ହେଇଛି, ମୁଁ ଆଜି ମରିଯିବି। ନା ମରିଯା, ମରିକିରି ପୋଡ଼ିଗଲେ ସୁଦ୍ଧା ଆମେ ତା ଆର ଦିନ ଯାଇ ପହଞ୍ଚିବୁ। ସବୁବେଳେ ୱାଇଫ୍ ମୋତେ ଟେନସନ୍ ଦେଲା, ସବୁବେଳେ କାନ୍ଦିଲା। ତାର ଡାଇବେଟିସ୍ ରୋଗୀ, କିନ୍ତୁ ବାପ ମା ତାର ଜନ୍ମ କରିଛନ୍ତି ଯେହେତୁ ସବୁବେଳେ ମୋ ବାପ ଘର ହେଲା ବଡ଼। ମୋ ମା ଆଜି ମରିଯିବ, ମୋ ବାପ ମରିଯିବ, ମୋ ଭାଇମାନେ ମରିଯିବେ, ମୁଁ ମୋର ବାପ ଘରକୁ ଯିବି। କିନ୍ତୁ ବାପ ଘର ଲୋକ ଆଜ୍ଞା ରିକ୍ୱେଷ୍ଟ ହାତ ଯୋଡ଼ି କହୁଛି, ମିଡ଼ିଆ ଆସନ୍ତୁ, OTV ETV ଯିଏ ଆସନ୍ତୁ ଆଜ୍ଞା, କିନ୍ତୁ ବାପ ଘର କେହି ପଚାରନ୍ତୁନି। କାରଣ ଏବେ ଶଳା ଫୋନ୍ କରିଥିଲା, ମୁଁ କହିଲି ମରିଯିବି ନା ମରିଯା। ଆଜ୍ଞା ଆଉ କ'ଣ କହିବି, ମୋ କଥା ଏତିକି। ଆପଣମାନଙ୍କୁ ଏଇ ରିକ୍ୱେଷ୍ଟ କଲି। ଆଉ ଗୋଟେ କଥା ଆଜ୍ଞା, ସିକ୍ୟୁରିଟି ସ୍ପେଶାଲ ବ୍ରାଞ୍ଚରେ IPS ଅଜୟ କୁମାର ଷଡ଼ଙ୍ଗୀ, ସିକ୍ୟୁରିଟି ସ୍ପେଶାଲ ବ୍ରାଞ୍ଚରେ IPS ମାନେ SP। ତାଙ୍କୁ ମୁଁ ଥରେ ଫୋନ୍ କରିଥିଲି, ମୁଁ ଭାଇନା କିଛି ସାହାଯ୍ୟ। ନା ଆରେ ତମକୁ ମୁଁ କି ସାହାଯ୍ୟ କରିବି, ତମେ ତ ହେଡ଼ କ୍ୱାର୍ଟରରେ ଅଛ। ମୁଁ ସାର୍ ଜଣେ କ୍ଲାସ୍ 4 ଏମ୍ପ୍ଲୟି, ଏବେ ସାର୍ ଏଇ 31/5ରେ ପାଇଛି ଡାଇରୀ ସୁପରଟେଣ୍ଡେଣ୍ଟ। ଦରମା ହେଲା 41,100। ଡିଏ ହେଉଛି ଆମର 58%। ଘର କ୍ୱାର୍ଟର ପାଇଛି, ଯେଉଁ 16% ସରକାର ଦେଉଛନ୍ତି କ୍ୱାର୍ଟର ବାବଦରେ କଟି ଯାଉଛି। ଏତିକିରେ ମୋ ନାତି, ଝିଅ, ପୁଅ, ମୋ ସ୍ତ୍ରୀ, ଆମେ 5 ଜଣ ଦୁଃଖେ ସୁଖେ ସାରୁ ବଞ୍ଚୁଛି। ରିଟାୟାର ପରେ ମୋର ଘର ଦ୍ୱାର ନାହିଁ। ନା କାହିଁ ନାହିଁ ଘର ଦ୍ୱାର ଆଜ୍ଞା, କାହିଁକି ନାହିଁ ନା ମୋର ଆମେ 3 ଭାଇ, ଆଉ ସ୍ୱାମୀ ପରିଚୟ ଝିଅଟିଏ ରହିଲା। ଗାଁ ବେଲା ସମ୍ମତ ହେଲେ ଆମର ଏଇ ଜମି 2-4 ମାଣେ ଥିଲା। ଆଉ 38 ଗୁଣ୍ଠ ଜମି ଭଉଣୀ ନାଁରେ କରାଗଲା। ଆଉ ଠାରେ ଟାଙ୍ଗି ଜମି ଯାହା ଥିଲା ଏଇ ବିକାବିକି କରିକିରି ସେମାନେ ଘର ଦ୍ୱାର ଯାହା କିଛି ବନେଇଲେ। ମଝିଆ ଭାଇଟି ଚାଲିଗଲା। ଆଉ ପଛପଟେ ଯେଉଁ ଗୋଟେ କର ଭାଇନା ଅଛି, ତାର 40-50 ଗୁଣ୍ଠ ଜାଗା, 100-200 ବର୍ଷର ବାଟକୁ ସେ ବନ୍ଦ କଲା। ଆଉ କେଉଁ ବାଟେ ଆଉ କେଉଁଠୁ ଏତେ ପଇସା ପାଇବି ଯେ ମୁଁ, ଶୁଭୁଛି ତ, କୋଉଠୁ ଆଉ ପଇସା ସାରେ ପାଇବି ଯେ ମୁଁ ଘର ଦ୍ୱାର କରିବି, କୋଉଠୁ ପଥର ନେଇ ଘର କରିବା ଅସମର୍ଥ। ତାପରେ ମୋର ତ ଏମିତି ବେମାରୀ, କ୍ୟାନ୍ସର ବେମାରୀ। ଆଉ ମୁଁ ଏ ଅବସ୍ଥାରେ ଆଉ କ'ଣ କରିବି। ଆଉ ଏମିତି ଆଜ୍ଞା ମୁଁ ଆଉ ମୋର ତ କର୍ତ୍ତବ୍ୟ ବଳ ମୋର ତ ଭାଙ୍ଗିଗଲା, ମୋତେ ରୋଗ ମାଡ଼ି ବସିଲା। ଆଉ ମୋ ମା ସମ୍ମତ ଯେ ମୋତେ ନେଇ ରଖିବା ପାଇଁ, କିନ୍ତୁ ହେଲେ ଆଉ କ'ଣ କରିବା। ଆଉ ଘରକୁ କେମିତି ଯିବି, ମୋର ପୁଅ ଝିଅ ନାତି ଭୁବନେଶ୍ୱରରେ କାମ କରୁଛନ୍ତି। ଗାଁ ଯାଆଁଳ ପାଖେ ଗୌଡ଼ କାଶୀପୁର। ଆଉ ବାଟ ନାହିଁ ଘରକୁ ପଥର ଯିବାକୁ। ଆଉ ପୁରୁଣା ଘର ଯେଉଁମାନେ ଭାଙ୍ଗିକିରି ନନାଙ୍କ ଘର ଦ୍ୱାରା ସେମାନେ ତିଆରି କଲେ, ସେମାନେ କମ୍ପ୍ଲେନ୍ କିଛି କରୁନାହାନ୍ତି। ସେମାନେ କହିଲେ ତମେ ଚାକିରି କଲ ଯେହେତୁ ନନାଙ୍କ ଚାକିରି, ତମ ଜୀବନରେ କିଛି କରିପାରିଲନି, ଏଠିକି ଆସ ସେମିତି ଦୁଃଖେ କୁଠେ ରହିବ। ଆଉ ଏଠିକି ଆମ ପିଲା ଛୁଆ ଭଲ ମନ୍ଦ ଆମେ ଯଦି ଯାଇ ରହିବୁ, ନାତିଟି ଶ୍ୱାସ ପେସେଣ୍ଟ, ଝିଅଟିର ମୁଣ୍ଡ ସବୁବେଳେ ଟ୍ୟୁମର ଭଳିଆ ବିନ୍ଧୁଛି, ମୁଁ ତ ରୋଗୀ। ଆଉ କୁଆଡ଼େ ଯାଇ ଆଜ୍ଞା ଆମେମାନେ ରହିପାରିବୁ। ତେଣୁ ଯେଉଁଠି ଏମିତି ଘର ଭଡ଼ା କରି ରହି ବଞ୍ଚିବୁ। କାହିଁକିନା ପୁଅ, ଜ୍ୱାଇଁ, ସ୍ୱାମୀ ପରିଚିତା ଝିଅ, ଜ୍ୱାଇଁ ସେକେଣ୍ଡ, ଆଉ କାହିଁ ଆପଣ ଲୁଚେଇବି। ମୋ ଝିଅ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରିଛି ଯଦି, ସେ ଜ୍ୱାଇଁଟି ମୋ ପାଖରେ। ଏମିତି ସେ ତାଙ୍କର ଯେଉଁ ଶୁକି ଫୁକି ଲାଇନ୍ କରି ବଞ୍ଚୁଛନ୍ତି। ଆଉ ମୁଁ ଗୋଟେ ପେନ୍ସନ୍ ଯଦି ରିଟାୟାର ପରେ ଆଜ୍ଞା ଯଦି ମରିଗଲି ତ ମରିଗଲି, ଯଦି ବଞ୍ଚିକି ରହିଲି ପେନ୍ସନ୍ ଗୋଟିଏ ପାଇକି ଏମିତି ଆଜ୍ଞା ମୋ ଦିନ କାଟିବି। ଆଉ ଆପଣ ସେ କେସ୍ ଅବସ୍ଥା, ମୁଁ ଯେଉଁ ଜମ ଯନ୍ତ୍ରଣା ପାଉଛି, ଜଳପ ବାଜାଜ ଫାଇନାନ୍ସ ଲୋନ୍ ଆଜ୍ଞା, ଆଗକୁ ଅଲ୍ଟିମେଟଲି ଟ୍ରିଟମେଣ୍ଟ ହେଉଛି। କାହିଁକିନା ସରକାରଙ୍କର ସହାୟତା କିଛି ନାହିଁ। ଏମ୍ସ ବଡ଼ ହସ୍ପିଟାଲ, ହଁ ଏମ୍ସ ହସ୍ପିଟାଲର ସିନା
ଖାଲି ଏଡ଼େ ବଡ଼ ନା କିନ୍ତୁ ଆଜ୍ଞା ମୁଁ କେଉଁ ପୁରୀ ପାରିବି ସେ କିଏ ମୋତେ ପଚାରିବ। ତେଣୁ ଏଇ ବାଜାଜ ଲୋନ୍ କରିଛି ଆଜ୍ଞା। ଆଗରୁ ଷ୍ଟେଟ୍ ବ୍ୟାଙ୍କ ଲୋନ୍ରେ ପୀଡ଼ିତ ହୋଇଛି କାହିଁକିନା ଅଳ୍ପ ଦରମା ଥିଲା। ଆଉ ଆପଣମାନଙ୍କୁ ମୋର ନିବେଦନ, ମୁଁ ଏଇ କେସ୍ରେ ଲାଇଟ୍ ପଡ଼ିବ। ମୁଁ ଆଜ୍ଞା ପୁରା ଦୁଃଖୀ। ମୋର ପଇସା ମଧ୍ୟ ବେଶୀ ନାହିଁ, 3 ଲକ୍ଷ ଟଙ୍କା ଲାଇଟ୍, ଆହୁରି ଲାଇଟ୍ରେ 2 ଲକ୍ଷ ଯିବ। ଯଦି ଆପଣମାନଙ୍କର ସହାୟତା କରନ୍ତି, ମୋ ଆକାଉଣ୍ଟ ନମ୍ବର ଦିଆହେଇଛି, ଟଙ୍କାଏ ଯଦି ପଠେଇବେ ଆପଣଙ୍କ ଅନୁରୋଧ ଖୁସି। ଦିଅନ୍ତୁ ନ ଦିଅନ୍ତୁ, ଯଦି ଏଭଳିଆ କେସ୍ରେ କିଛି ମୋତେ ସାହାଯ୍ୟ କରାଯାଏ ମୁଁ ଚିର ଉପକୃତ ହେବି ଆଜ୍ଞା। ନା କାହିଁକି ଏଇଟା ବଡ଼ ଧରଣର ରୋଗ, ବଞ୍ଚିପାରେ ନ ବଞ୍ଚିପାରେ। 30ଟା ଲାଇଟ୍ ପଡ଼ିବ ଆଜ୍ଞା। ଚାକିରି ଦାବିରେ କମ୍ପ୍ୟୁଟର 4 ମାସ ଆପ୍ଲାଏ କରିଛି। ଯଦି ମୁଁ ଛୁଟି ସାଙ୍ଗସନ୍ ନେଇ ମାର୍ଚ୍ଚ ମାସରେ ହେବ, ମୋ ପିଲା ଛୁଆ କେମିତି ଚଳିବେ? ତେଣୁ ଆପଣମାନେ ଦେଶବାସୀ ଓଡ଼ିଶାବାସୀକି ସବୁ ଅନୁରୋଧ, ମୋ ଆକାଉଣ୍ଟ ନମ୍ବର ଷ୍ଟେଟ୍ ବ୍ୟାଙ୍କ ପାସବୁକ୍ର ମେନ୍ ପେଜ୍ରେ ଦିଆହେଇଛି। ସେଇଥିରେ ଯଦି କିଛି ଆଠଣା ଟଙ୍କାଏ ଯାହା ଆପଣଙ୍କ ଖୁସିରେ ଦେବେ, ମୁଁ ବହୁତ ଚିର ଉପକୃତ ହେବି ଆଜ୍ଞା। ଆଉ ଆକାଉଣ୍ଟରେ ମୋର ଟଙ୍କା 2 ଲକ୍ଷ ଅଛି, ଯଦି ଦେଖିବେ ଜାଣିବେ, ସେ 2 ଲକ୍ଷ ଟଙ୍କା ଲାଇଟ୍ରେ ସବୁ ଯିବ। ନା କାହିଁକି ସାର୍ମାନେ କହିବା କଥା, ଲାଇଟ୍ ଆମର ଏଠି 2,25,000, ଆଉ ତେଣୁକରି 1,00,000 ଟଙ୍କା ସେଥିରୁ କାଢ଼ିକି ଡିପୋଜିଟ୍ କରିଛି। ଆଉ 7-8 ଦିନ 7 ଦିନ ପରେ ଆହୁରି ସେଥିରୁ ଟଙ୍କା ପୁଣି 52,000, ଆଉ ଥରେ ଆଉ ଗୋଟେ ସପ୍ତାହରେ ପୁଣି 52,000, 6 ସପ୍ତାହ ଲାଇଟ୍ ପଡ଼ିବ ଆଜ୍ଞା। ଆଉ ଆଗକୁ ପୁଣି ପୋଡ଼ା ଜଳା ହେବ। ଡକ୍ଟରଙ୍କ ସାଙ୍ଗେ କଥା ହେଇଥିଲି, ଡକ୍ଟର କହିଲେ ପୋଡ଼ା ଜଳା ହେଲା ବେଳକୁ ଆମେ ସେ ବ୍ୟବସ୍ଥା କରିବୁ, ମେଡ଼ିସିନ ପତ୍ର। ତେଣୁ ଆଜ୍ଞା ଏ କେସ୍ରେ ବହୁତ ମେଡ଼ିସିନ ଖର୍ଚ୍ଚ ହେବ। ତେଣୁ ଆପଣମାନଙ୍କୁ ମୋର ବହୁତ ନିବେଦନ, ଯଦି କିଛି ଛାଡ଼ ଟଙ୍କାଏ ମୋ ଆକାଉଣ୍ଟକୁ ଛାଡ଼ନ୍ତି, ମୁଁ ବହୁତ ଚିର ଉପକୃତ ହେବି ଆଜ୍ଞା। ଏତିକି ରହିଲି ଆଜ୍ଞା।